ଇତିହାସ ରଚିଛି ଭାରତ, ସଫଳ ହୋଇଛି ଚନ୍ଦ୍ରଯାନ ଥ୍ରୀର ମିଶନ। ଏପଟେ ଚନ୍ଦ୍ରଯାନ ଟୁର କଥାକୁ ମନେ ପକାଇଲେ ଇସ୍ରୋର ମୁଖ୍ୟ, କହିଲେ ଇସ୍ରୋ ପାଇଁ ଚନ୍ଦ୍ରଯାନ ଥ୍ରୀ ମିଶନ ବେଶ୍ ଚ୍ୟାଲେଞ୍ଜିଂ ଥିଲା। ଇତିହାସ ରଚିଛି ଭାରତ, ଭାରତର ଚନ୍ଦ୍ରଯାନ ଥ୍ରୀ ଆଜି ଚନ୍ଦ୍ରରେ ଦକ୍ଷିଣ ମେରୁରେ ସଫଳ ଭାବେ ଅବତରଣ କରିଛି। ଏଥିପାଇଁ ଆଜି ସମସ୍ତେ ଗର୍ବିତ। ଏହା ଫଳରେ ଆମେରିକା, ଚୀନ, ରୁଷ ପରେ ଭାରତ ଏହି ସଫଳତା ପାଇଛି। କିନ୍ତୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଏହା ହେଉଛି ବିଶ୍ୱର ପ୍ରଥମ ଦେଶ, ଯାହା ଗତକାଲି ସନ୍ଧ୍ୟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଭାବେ ଅବତରଣ କରିଛି। ଏବେ ଇସ୍ରୋର ମୁଖ୍ୟ ଏସ୍ ସୋମନା ସୂଚନା ଦେଇ କହିଛନ୍ତି, ଭାରତ ଭଳି ରୁଷ ମଧ୍ୟ ଲୁନା 25କୁ ଚନ୍ଦ୍ରର ଦକ୍ଷିଣ ମେରୁକୁ ପଠାଇଥିଲା, କିନ୍ତୁ ତାହା କ୍ରାସ୍ ହୋଇଯାଇଥିଲା। ଆମ ପାଇଁ ଚ୍ୟାଲେଞ୍ଜ ଆହୁରି ବଢ଼ିଯାଇଥିଲା, କାରଣ ଭାରତ ଚନ୍ଦ୍ରଯାନ ଟୁ ମଧ୍ୟ ଚନ୍ଦ୍ରରେ ପହଞ୍ଚିଥିଲା, କିନ୍ତୁ ଏହାର ଲ୍ୟାଣ୍ଡିଂ 2019 ସେପ୍ଟେମ୍ବରରେ କ୍ରାସ୍ କରିଥିଲା। ଚନ୍ଦ୍ରଯାନ ଟୁ ଚନ୍ଦ୍ରରେ ହାର୍ଡ ଲ୍ୟାଣ୍ଡିଂ କରିଥିବାରୁ ଏଥିରୁ କୌଣସି ଜିନିଷକୁ ଆମେ ଉଦ୍ଧାର କରିପାରିନଥିଲୁ, ତେଣୁ ସବୁକିଛି ନୂଆ କରି ତିଆରି କରାଯାଇଥିଲା। ମିଶନ ପାଇଁ ସବୁକିଛି ମୂଳରୁ ଆରମ୍ଭ କରାଯାଇଥିଲା। ଚନ୍ଦ୍ରଯାନ ଟୁରୁ ଆମେ ଚନ୍ଦ୍ରଠାରୁ କିଛି ବି ପାଇନଥିଲୁ। ମିଶନର ପ୍ରଥମ ବର୍ଷ ଚନ୍ଦ୍ରଯାନ ଟୁରେ କ'ଣ ସବୁ ତ୍ରୁଟି ଥିଲା ତାକୁ ଖୋଜି ବାହାର କରାଯାଇଥିଲା। ଦ୍ୱିତୀୟ ବର୍ଷରେ ଆମେ ସବୁ କିଛି ରିଭାଇଜ୍ କରିଥିଲୁ, କାରଣ ଅନ୍ୟ କୌଣସି ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ସକ୍ଷମ ହୋଇନଥିଲେ। ଦକ୍ଷିଣ ମେରୁ ଲ୍ୟାଣ୍ଡିଂକୁ ଅବତରଣ କରିବା ବେଶ୍ ଚ୍ୟାଲେଞ୍ଜିଂ ଥିଲା, କାରଣ ପାହାଡ଼ିଆ ଓ ଅତ୍ୟନ୍ତ ଖାଲୁଆ ଅଞ୍ଚଳ। ଏହି ଅଞ୍ଚଳରେ ବିକ୍ରମ ଲ୍ୟାଣ୍ଡିଂ କରିଥିବାରୁ ଚନ୍ଦ୍ରରେ ପାଣି ଓ ବରଫ ସମ୍ପର୍କରେ ସଠିକ୍ ଏବଂ ଅଧିକ ତଥ୍ୟ ମିଳିପାରିବ। ଚନ୍ଦ୍ରଯାନ ଥ୍ରୀ ଚନ୍ଦ୍ରରେ ଏବେ 14 ଦିନ ରହି ସମସ୍ତ ସୂଚନା ଦେବ। ପୃଥିବୀରେ 14 ଦିନ ଅର୍ଥାତ୍ ଚନ୍ଦ୍ରରେ ଗୋଟିଏ ଦିନ। ଏହାରି ମଧ୍ୟରେ ପ୍ରଜ୍ଞାନ ରୋଭର କେବଳ ଗୋଟିଏ ଲୁନାର ଡେ ଯାଏଁ ଆକ୍ଟିଭ୍ ରହିବ। ଚନ୍ଦ୍ରଯାନ ଥ୍ରୀର ଦକ୍ଷିଣ ମେରୁ ଲ୍ୟାଣ୍ଡ କରିଥିବା ହେତୁ ଏହାକୁ ପୁଣି ଥରେ ଚାର୍ଜ କରିବା ଆଶା କମ୍ ରହିଛି। ଏସ୍ ସୋମନାଥଙ୍କ କହିବା କଥା, ପ୍ରଜ୍ଞାନ ଏବଂ ବିକ୍ରମ ଏକ ଅତିରିକ୍ତ ଲୁନାର ଡେ ପର୍ଯ୍ୟନ୍ତ କାମ କରିବେ। ଲ୍ୟାଣ୍ଡର ଏବଂ ରୋଭର ସୋଲାର ପାୱାର ଦ୍ୱାରା କାମ କରିବେ। ଏହି ସମୟରେ ରୋଭର ପ୍ରଜ୍ଞାନ ପାଣି, ଖଣିଜ ପଦାର୍ଥ, ଭୂମିକମ୍ପ, ତାପମାତ୍ରା ଏବଂ ମାଟି ଉପରେ ଅନୁଧ୍ୟାନ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।